ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ସ୍ୱାଗତ। ସୋ ସକାଳୁ ସକାଳୁ ବୋଉ ପରାଠା ଆଉ ସିମେଇ କରିକି ରେଡ଼ି କରିଦେଲା। ତା ସହିତ ଚିକେନ୍ କଷା ବି ଅଛି। କାଲି ରାତିରେ ଚିକେନ୍ କଷା ଥିଲା, ମଜା ଅଲଗା ଏକଦମ। କଦଳୀ ପତ୍ରରେ ପରଠା ଆଉ ଚିକେନ୍ର ମଜା ନେଲା ପରେ ମୁଁ ଭାବିଲି ଟିକେ ପଖାଳ ମୁଠେ ଖାଇଦେବି, ଆଉ ଦିନରେ କିଛି ଖାଇବିନି। ପୁଣି ଯାଇକି ଦେଖିବା 3ଟା 4ଟା ବେଳକୁ କ'ଣ ଖାଇବି। ସୋ ଚିକେନ୍ କଷାଟା, ଦେଶୀ ଚିକେନ୍ଟାର ସ୍ମେଲ୍ଟା ଏକଦମ ଜବରଦସ୍ତ ଆସୁଛି। ମୁଁ ବାର ବାର ଦେଖି ଦେଖି ଚାଲିଛି। ତ ସାଲାଡ଼ ଟିକେ ଖାଇଲି। ସାଲାଡ଼ ଖାଇବା ପରେ ପଖାଳ ଟିକେ ଏନ୍ଜୟ କରି, ବାପା କାଲି କରିଥିଲେ ଗୋଟେ ଯାତ୍ରା, ଗାଁରେ ଯାତ୍ରା ହେଇଥିଲା। ସୋ ସେଇଟାକୁ ମୁଁ ସୁଟ୍ କରାଇଥିଲି। ମୁଁ ଚାହୁଁଛି ବାପା ଯେତିକି ଯାତ୍ରା କରିବେ ଏବେ, ସେଇଟା ସୁଟ୍ କରିକି ରଖିବି। ପ୍ରକାଶ ମଲ୍ଲିକ ବ୍ଲଗ୍ସରେ ବି ଅପଲୋଡ଼ କରାଯିବ। ସୋ ମୁଁ ହାଫ୍ ଆନ୍ ଆୱାର ପାଖାପାଖି ଦେଖିକି ଟିକେ ରେଷ୍ଟ ନେଲି, କାରଣ ଆଜି ମୋତେ ଭୁବନେଶ୍ୱର ବାହାରିବାର ଅଛି। ସୋ ପ୍ୟାକିଂ ଫ୍ୟାକିଂ ବି କରିବାର ଥିଲା। ଟିକେ ରେଷ୍ଟ କରି ଉଠିଲା ପରେ ବୋଉ ତାର ଖାଇବା ରେଡ଼ି କରିଦେଇଛି। ତମେ ଦେଖିପାରୁଥିବେ, ଶାଗ, କୋବି ଭଜା, ଅଣ୍ଡା ଆମଲେଟ୍, କୋଳଥ ଡାଲି, ତା ସହିତ ସାଲାଡ଼ ଅଛି। ଭାତ ବେଶୀ ଖାଇବି ନାହିଁ, ସେଥିପାଇଁ ଅଳ୍ପ ଭାତ ନେଲି। ତଥାପି ବୋଉ ଟିକେ ଅଧିକ ଦେଇଦେଇ ତ ସାଇଡ଼୍ କରିଦେବା। ତା ଖାଇବା କିଛି ସମୟ ପରେ ଟିକେ କାମ କଲି, ଅଫିସ୍ କାମ କଲି, ତାପରେ ଏକ୍ସରସାଇଜ୍ କଲି। ସୋ ରେଗୁଲାର ଏକ୍ସରସାଇଜ୍ କରିବା ନିହାତି ଆବଶ୍ୟକ। ସବୁବେଳେ ପସିବଲ୍ ନୁହେଁ କି ଆପଣ ଜିମ୍ ଯାଇକି ଏକ୍ସରସାଇଜ୍ କରିବେ। ଆପଣ ଯେଉଁଠି ରହୁଛନ୍ତି, ବେସିକ୍ ମିନିମମ୍ ଯେଉଁଟା ରିକ୍ୱାରମେଣ୍ଟ ଅଛି ଏକ୍ସରସାଇଜ୍, ସେଇଟା ନିହାତି କରିବା ଆବଶ୍ୟକ। ଆପଣଙ୍କୁ ଫିଟ୍ ଆଣ୍ଡ ଫାଇନ୍ ରହିବାରେ ହେଲ୍ପ କରିବ। ସୋ ଏକ୍ସରସାଇଜ୍ ପରେ ବୋଉ ଟିକେ ରୋଷେଇରେ ହେଲ୍ପ କଲି। କେବଳ କଲରା ଭଜା, ଆଳୁ ପଡ଼ିବ ନାହିଁ। ମୁଁ ଆଳୁ ବିଲକୁଲ ଖାଉ ନାହିଁ, ପୁରା ଏକଦମ କମ୍। ସୋ ବୋଉ ସାଲାଡ଼ ପାଇଁ ବି ପିଆଜ କାଟିଦେଲା। ବୋଉ ଗୋଟେ ସ୍ପେଶାଲ୍ ଆଇଟମ୍ ଆଜି କରିଛି ଅଣ୍ଡାର, ମାନେ ଅଣ୍ଡାଟାକୁ ଭାଜିକି ତା ସହିତ ମସୁର ଡାଲି ପକାଇକି ଗୋଟେ ମସୁର ଡାଲି ଅଣ୍ଡା ଫ୍ରାଏ ଟାଇପ୍ର ହେଇଛି। ମାନେ ସ୍ମେଲ୍ ଜବରଦସ୍ତ ଆସୁଛି ଆଉ ଧୂଆଁ ତ ଭୟଙ୍କର ଆସୁଛି, ଏକଦମ ଅଲଗା ଲେଭେଲରେ। ଯେଉଁ ଭାଜିଛି, ଏକଦମ ପୁରା ଲାଲ କଲର୍ ହେଇଯାଇଛି ଅଣ୍ଡା ଏକଦମ। ସୋ ଏବେ ରେଡ଼ି ହେଇଗଲା ଅଲମୋଷ୍ଟ ଖାଇବା। କେବଳ ଭଜାଟା ଟିକେ ବୋଉ କମ୍ପ୍ଲିଟ୍ କରିଦେଲେ ଖାଇବାକୁ ବସିଯିବି ଆଉ ପାଖାପାଖି 10ଟା 10:30ରେ ବାହାରିବି। ଗାଁକୁ ଆସିଲେ ପଖାଳ ଛାଡ଼ିଦେଲେ ଆଉ ଯେତେବେଳେ ଯାହା ଖାଇବି, ମୁଁ କହିବି କଦଳୀ ପତ୍ର ଦରକାର ମୋତେ। ତ ବାପାଙ୍କୁ କହିବାକୁ ପଡ଼ିବ, ବାପା କାଟିକି ସବୁବେଳେ ରଖିଥାନ୍ତି। ସୋ ଦେଖିପାରୁଥିବେ, ଆଇଟମ୍ ରେଡ଼ି। ସାଲାଡ଼ ଦେଖିପାରୁଥିବେ, ମୁଁ ନେଇଗଲି ପୁରା। ସବୁବେଳେ ସାଲାଡ଼ଟାକୁ ମୁଁ ପ୍ରିଫର୍ କରୁଛି ଖାଇଲା ପୂର୍ବରୁ। ସୋ ସାଲାଡ଼ ଖାଇବି, ଖାଇଲା ପରେ ବୋଉର ଯେଉଁ ସ୍ପେଶାଲ୍ ଅଣ୍ଡା ତରକାରୀ ଅଛି, ତାକୁ ଖାଇବି। ଅମଲେଟ୍ଟା ଦେଖିପାରୁଥିବେ କେଉଁ ଲେଭେଲ୍ର ବୋଉ କରିଛି। ତା ସହିତ ଏଇଟା ଯେଉଁ ମୁଁ ଅଣ୍ଡାଟା କହୁଥିଲି, ସ୍ପେଶାଲ୍ ଅଣ୍ଡା ଡାଲମା କହିପାରିବେ, ଠିକ୍ ଅଛି। ତ ଡାଲ ଫ୍ରାଏ କରିପାରିବେ, ଡାଲମା କହିପାରିବେ, ତ ଯାହା କହିବେ କୌଣସି ଅତ୍ୟୁକ୍ତି ହେବନି। ଅତ୍ୟନ୍ତ ସୁନ୍ଦର ଟେଷ୍ଟ। କଦଳୀ ପତ୍ରରେ ଭାତ ଆମେ 2 ଜଣ ଖାଉଛୁ, ତ ଆପଣମାନେ ଭାବିବେ ମୁଁ ଏକା ଖାଉଛି। କଲରା ଭଜା, ତା ସହିତ କୋବି ଭଜା ଯେଉଁ ସକାଳର ଥିଲା, ଅମଲେଟ୍ ହେଇଛି। ଏବେ ସମୟ ପାଖାପାଖି 9ଟା 45। ସୋ ମୁଁ ପାଖାପାଖି 15 ମିନିଟ୍ ଭିତରେ ଖାଇକି ଯଦି ସାରିଦେଲି, ତାହେଲେ 10ଟାରେ ବାହାରି ପଡ଼ିବୁ। 10ଟାରେ ବାହାରିଲେ ଆମକୁ ଯାଇକି ପାଖାପାଖି ମାନି ନିଅନ୍ତୁ 1 ବାଜିଯିବ, ନହେଲେ 1 ଦେଢ଼ଟା ହେଇଯିବ। ସୋ ଭୁବନେଶ୍ୱରରେ ମ୍ୟାକ୍ସିମମ୍ ପହଞ୍ଚିଲା ବେଳକୁ। ସୋ ସେଥିପାଇଁ ଟିକେ ଆଇଟମ୍ ଗୁଡ଼ା ଆଉ ଥରେ ମୁଁ ମାନେ ଦେଖିଦେଉଛି, କାରଣ ବୋଉ ହାତ ରନ୍ଧା ଆଉ ମିଳିବ ନାହିଁ। ଭୁବନେଶ୍ୱର ଗଲା ପରେ ଖାଲି ଝୁରି ହେବି। ପୁଣି ଏବେ ଛୁଟି ବି ନେଇକି ଆସିପାରିବିନି। ବହୁତ ଦିନ ପରେ ଆସିଥିଲି, 2-3 ଦିନ। ତାପରେ ସେଥିରେ ବି ବିହାର ପଳେଇଗଲି, ଗୋଟେ ଦେଢ଼ ଦିନ ସେପଟେ ରହିଲି। ସୋ ଏବେ ଆମେ ବାହାରିଲୁ ଆଉ ଗାଁ ରାସ୍ତା ଦେଇ ଗତି କରୁଛୁ। ଗାଁ ରାସ୍ତାର ମନୋରମ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଟିକେ କୁହୁଡ଼ି ଅଛି। ଆଜିର ବ୍ଲଗ୍କୁ ଏଇଠି ୱାଇଣ୍ଡ ଅପ୍ କରିବା। Thank you so much for watching.